ଶୁଣନ୍ତୁ ବାବୁ, ଆଜି ପଖାଳ ଭାତକୁ ମାଛ 2 ପିସ୍ ଆଉ ଏପଟେ ଶାଗ ଅଛି ଖାଉଛନ୍ତି। ସାର୍ଟ ପିନ୍ଧିକି ଗଞ୍ଜିଟା ଖାଲି ପିନ୍ଧିକି ଭିଡ଼ିଓ ବନାଉଛ। ଆଉ ଏପଟେ ମୁଁ ରଖିଦେଇଛି ମୋ ପାଇଁ ପଖାଳ ଭାତକୁ ଶାଗ, ମୁଁ କାହିଁକିନା ମୁଁ ଆଇଁଷ ଖାଉନି। ଆଉ ସେପଟେ ଖରା କର, ଆରେ କବାଟଟା ଏତେ କାହିଁକି ଭଲ ହେଇଛି, ଅଡ଼ା ଯାଉ ଟିକେ କବାଟଟା ଛୋଟ କରିବି। ଏଗୁଡ଼ା ଆମର ଫ୍ୟାନ୍ ସୁପା ଯାଉ ଟିକେ ରେସ୍ରେ କୁହ, କାହିଁକି ଫ୍ୟାନ୍ ଫୁ ଖାଳ ଭାତ ଆଉ ମାଛ ଛଣା ବଡ଼ିଆ ଟେଷ୍ଟ ଲାଗେ। ଗରମ ଭାତରେ ଖାଇଲେ ଭଲ ଲାଗିବ, ସକାଳ ଖାଇଲେ ଟେଷ୍ଟ ଆଉ ବଢ଼ିଆ ଲାଗିବ। ଏମିତି ଟେଷ୍ଟ କର, କେମିତି ଲାଗୁଛି ସକାଳ ଭାତ? ଏ ପୁଅ ନାଇଁ ମୁଁ ବାହାରିଲେ ତୁ ଏଣେ ମୋ ବଡ଼ ପୁଅ ଠିଆ ହେଇଛି, ସେ ଭିଡ଼ିଓ ମାନେ ଏଠି ସାନ ପୁଅ ପାଣି ପିଉଛି। ପାଠଟା ପୁଅ ଗୋଟେ ଘର ଆଉ ଯାଇଲୁ କମ ବନ୍ଦ କର। ହଁ ହଁ କବାଟ ଗୋଟେ ଆଇ କଟା ଦେ ଟିକେ ସାଉଣ୍ଡ କମା। ହଁ ଫ୍ୟାନ୍ ନାଗିନି ଖେଚଡ଼ କାଇଁ ମାଛ ଯୋଡ଼ି ପିନ୍ଧିଛନ୍ତି ମାଛ ବେସର। ଏ ପିଲା ଏ ମୋବାଇଲ ସାଉଣ୍ଡ କମା, ରେଡ଼ି ନଲ ପଡ଼ିବ ଓ ଏତିକି ତ ହେଇଯିବ ବ୍ଲଗରେ ଓଟ ଆଉଟର। ତାପରେ ଏପଟେ ମୁଁ ଖାଇ ପାଇଛି ମୋର ଇଟିଲି ସମ୍ବର ମୁଁ ଖାଇବି, ରହ ଟିକେ 5 ମିନିଟ୍ ରହିଯା ଏ ବୁଲେଇକି ଆଡ଼ ପଦା ନେ ସେଇଠି ବଡ଼ ପୁଅ ଏଇନା ଭିଡ଼ିଓ ବନେଇବ ଦେଖନ୍ତୁ ସେ ଟିକେ କ୍ୟାମେରାଟାକୁ ଏଇନା ଧରିବ ଫୋକସ୍ କରିବ ଆମ ଆଡ଼େ। ଆଉ ଧର ତଳ ପଙ୍ଖା ନାଗିଛି, ତଳେ ଗୋଡ଼ୁ କହିଲି ତଳ ପଙ୍ଖା ନାଗିଛି କାନ ନାଗେନି ହାତ ବସି ଚେହେରା ପୁରା କଳା ପଡ଼ିଗଲାଣି। ଆଉ ଖରାରେ କାମ କରିକି ଆଇଲେ କଳା ପଡ଼ିଲେ ଖରାରେ କାମ କରାହେଉଛି କମ୍ପାନୀରେ, ଆଉ ବହୁତ ଖାଇବାର ଲାଗୁଛି ଖରାର ଆସିବ ଦେହରେ ପୋଡ଼ି ଯାଉଛି, ହାତ ମାର ପଡ଼ୁଛି ନା ନାହିଁ କେମିତି ଯେଉଁଭଳିଆ ଖରା ହେଉଛି ଗାଜି ବାଟଉଛି ପୁରା ହେଉଛି ମୁହଁ ପୋଡ଼ି ଯାଉଛି ବାଗି ରହିଲା ଦହି ଗୋଟେ ଆଣିଛି ଆଜି ପୁଣି ସବୁଦିନେ ଦୁଇଟା ନାକା ଆଣେ ଆଜି ଗୋଟେ ଆଣିଛି ଦହି ସରୋଜ ବି ଆଣେ ଆଜି ଦହି ଗୋଟେ ଆଣିବି ଆଉ ଗରିବ ଲୋକ ଆଉ ମାଲ ବର୍ଷ ଖରାଦିନ ତ ପିଓ କଥା
ସାଙ୍ଗ ମାନେ ଯଦି ଚ୍ୟାନେଲ୍ ନୂଆ ଆସିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲରେଡ଼ି ଅନ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଲେ ଆମେ ସେଠି ଆମେ ଚ୍ୟାନେଲ୍ ସେଠି ଭିଡ଼ିଓ ଅଛି, ଆପଣମାନେ ଯୋଡ଼େଇ ଦେଖି କ'ଣ ପଳେଇଯାଉଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ନହେଲେ ନୂଆ ଭିଡ଼ିଓ ଫୋନ୍ କିଣି ପାଇବ, ଦେଖିବାକୁ ପାଇବ। ଭଲ ଟିପ୍ସ ପାଇବା ପାଇଁ ହେଲେ ଆହୁରି ବହୁତ ସାରା ଏଥିରେ ଭିଡ଼ିଓ ଭିଡ଼ିଓ ଅଛି, ଆହୁରି ଭଲ ଭଲ ଭିଡ଼ିଓ ଅଛି, ଭଲ ଜିନିଷ ବି ଆସିବ। ଯାତ୍ରା ଟିକେ ରଖି ଯାଇଛି, ଦେଖ ନୂଆ କୋଡ଼ିଏ କୋଡ଼ିଆ ପାଇବି ନା, ନେଇକି ଟିକେ ରେଟ୍ରେ କହୁନି, ପୁରା କମ୍ ଖାଦ୍ୟ କହୁଛି, ଆଉ ଯାତ୍ରା କ୍ଲିୟର କରିବି। ଗୋଟେ ଇଏ ଆଇବ ବସିବି, ଲୁହାରେ ଗୋଟେ ବ୍ରସ୍ କରିବି ବସିବି, ପୁରା ଜାଗର ଗୁଡ଼ାକ ବସିବି ଭିତରେ। ନେକ୍ସଟ ବ୍ଲଗ୍ରେ ଆଜି ଆସିବି, ନେକ୍ସଟ ବ୍ଲଗ୍ରେ ଆପଣ ଦେଖା ହେବ। ବାଏ ବାଏ।